ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଆମେ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ଯାହାର ନାଁ ହେଉଛି କି ଭିଲେଜ୍ ବଏଜ୍ ଫ୍ରେଣ୍ଡସ୍ ଆମେ ଏଥିରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଭିଡ଼ିଓ ଭିଲେଜ୍ ବ୍ଲଗ୍ସ ଏବଂ ଚ୍ୟାଲେଞ୍ଜେସ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ତ ଏଥିପାଇଁ ଆପଣଙ୍କର ସହଯୋଗ ନିହାତି ଦରକାର ଓ ଆପଣମାନେ ଆମ ଚ୍ୟାନେଲ୍କୁ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି।